ଖବର ଖବର ପଛର ଖବର ନିର୍ଭୀକ ଓ ନିରପେକ୍ଷ ଖବର କ୍ରୀଡ଼ା ରାଜନୀତି ଅପରାଧ ସଂସ୍କୃତି ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ। ଆଜିର ସମୟରେ ଏପରି ଅନେକ ରୋଗ ଦେଖିବାକୁ ମିଳୁଛି ଯାହା ବିଷୟରେ ଜାଣିଲେ ଆପଣ ଭାବିବା ପାଇଁ ବାଧ୍ୟ ହେବେ। ସବୁଠାରୁ ବଡ଼ କଷ୍ଟ ତ ସେତେବେଳେ ହୁଏ ଯେତେବେଳେ ଏହି ରୋଗର କୌଣସି ଚିକିତ୍ସା ନଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ରୋଗ ବିଷୟରେ କହିବାକୁ ଯାଉଛୁ ଯେଉଁ ରୋଗରେ ପୀଡ଼ିତ ହେବା ପରେ ଏକ ପିଲାର ଶରୀରରେ ଭୟଙ୍କର ପରିବର୍ତ୍ତନ ଆସିଛି। ତାହେଲେ ଆସନ୍ତୁ ଜାଣିବା ଏହି ରୋଗ ବିଷୟରେ। ସୂଚନା ଅନୁସାରେ କଲୋରାଡୋରେ ବାସ କରୁଥିବା ଜେଡନ୍ ରୋଜନ୍ ନାମକ ଏକ 10 ବର୍ଷର ବାଳକକୁ ଏଭଳି ଏକ ଭୟଙ୍କର ରୋଗ ହୋଇଛି ଯେଉଁ କାରଣରୁ ତାର ଶରୀର ଧୀରେ ଧୀରେ ପଥରରେ ବଦଳି ଯାଉଛି। ଡାକ୍ତରଙ୍କ କହିବା ଅନୁସାରେ ଜେଡନ୍ଙ୍କ ତ୍ୱଚା ସମ୍ବନ୍ଧୀୟ ଏକ ରୋଗ ହୋଇଛି ଯାହାର ନାମ ଷ୍ଟିଫ୍ ସ୍କିନ୍ ସିଣ୍ଡ୍ରୋମ୍। ଏହି ରୋଗରେ ସିଧାସଳଖ ପ୍ରଭାବ ତ୍ୱଚା ଉପରେ ପଡ଼ିଥାଏ। ତେବେ ଆଜି ପର୍ଯ୍ୟନ୍ତ ସମୁଦାୟ 41 ଜଣ ଲୋକଙ୍କଠାରେ ଦେଖିବାକୁ ମିଳିଛି। ଏହି ରୋଗରେ ଜେଡେନ୍ଙ୍କ ଶରୀରର ଅଧିକାଂଶ ଅଂଶ ଧୀରେ ଧୀରେ ପଥର ପାଲଟି ଯାଉଛି କିନ୍ତୁ ଏହି ରୋଗ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଉପଚାର ବାହାରି ନାହିଁ। ଜେଡେନ୍ଙ୍କ ଶରୀରରେ ଏହି ସମସ୍ୟା 3 ବର୍ଷ ପୂର୍ବେ ଦେଖିବାକୁ ମିଳିଥିଲା। ସେତେବେଳେ ତାଙ୍କ ବାପା ମା ପ୍ରଥମ ଥର ପାଇଁ ଜେଡେନ୍ଙ୍କ ସ୍କିନ୍ ଟାଇଟ୍ ହେବାର ଦେଖିଥିଲେ। ବର୍ତ୍ତମାନ ଏହା ତାଙ୍କ ଶରୀରରେ ଅନେକ ଅଂଶକୁ ବ୍ୟାପି ଯାଇଛି। ଜେଡେନ୍ଙ୍କ ପରିବାର ତାଙ୍କୁ ଅନେକ ଡାକ୍ତରଙ୍କୁ ଦେଖାଇ ସାରିଛନ୍ତି କିନ୍ତୁ ଏହାର କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ବର୍ତ୍ତମାନ ଡାକ୍ତର ଜେଡେନ୍ଙ୍କୁ କେମୋଥେରାପି ଦେଉଛନ୍ତି ଯାହାଦ୍ୱାରା ଏହି ରୋଗ ସାରା ଶରୀରରେ ବ୍ୟାପିବାର ଆଶଙ୍କା କମ୍ ରହିବ। ଜେଡେନ୍ଙ୍କ କହିବା ଅନୁସାରେ ତାଙ୍କୁ ଲାଗୁଛି ଯେ ତାଙ୍କ ଶରୀର ଉପରେ କିଛି ନିର୍ମାଣ ହେଉଛି। ଡାକ୍ତରମାନେ ଏହି ରୋଗ ଉପରେ ଗବେଷଣା ଜାରି ରଖିଛନ୍ତି ଯାହାଦ୍ୱାରା ଏହାର କିଛି ଚିକିତ୍ସା ବାହାର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଖବର ପଛର ଖବର ନିର୍ଭୀକ ଓ ନିରପେକ୍ଷ ଖବର କ୍ରୀଡ଼ା ରାଜନୀତି ଅପରାଧ ସଂସ୍କୃତି ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।